ତାଲିବାନ ଶିବିରରେ ଏୟାର ଷ୍ଟ୍ରାଇକ୍। ଆଫଗାନିସ୍ତାନରେ ବଢି ଚାଲିଛି ତାଲିବାନର କ୍ରୂରତା। ଏବେ ଏହାକୁ ଉଚିତ ଜବାବ ଦେବା ପାଇଁ ଅଣ୍ଟା ଭିଡ଼ିଛି ଆଫଗାନିସ୍ତାନ ସରକାର। ତାଲିବାନ ଶିବିର ଉପରେ ଆଫଗାନିସ୍ତାନ ସରକାର ରାତି ଅଧିଆ କରିଛି ଏୟାର ଷ୍ଟ୍ରାଇକ୍। ଆମେରିକା ସମର୍ଥିତ ଆଫଗାନିସ୍ତାନ ବାୟୁସେନା ବିଭିନ୍ନ ପ୍ରଦେଶରେ ତାଲିବାନ ଶିବିର ଉପରେ କରିଛି ଆକ୍ରମଣ। ଏଥିରେ ପ୍ରାୟ 100 ଜଣ ତାଲିବାନ ସଦସ୍ୟଙ୍କ ମୃତ୍ୟୁ ହୋଇଛି। ଏନେଇ ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ ଟ୍ୱିଟ୍ କରି ସୂଚନା ଦେଇଛି। ସେ କହିଛି, ସୋମବାର ହେଲମଣ୍ଡ ଏବଂ କାନ୍ଧାର ପ୍ରଦେଶର ବିଭିନ୍ନ ସେକ୍ଟରରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ସୋମବାର ରାତିରେ ଦଣ୍ଡଝେରିଆ, ତଖତପୋଲ ଜିଲ୍ଲା ତଥା କାନ୍ଧାର ପ୍ରାଦେଶିକ କେନ୍ଦ୍ରରେ ଏନ୍ଡିଏସ୍ଏଫ୍କୁ ସମର୍ଥନ କରି ଆଫଗାନିସ୍ତାନ ବାୟୁସେନା ଦ୍ୱାରା କରାଯାଇଥିବା ଏୟାର ଷ୍ଟ୍ରାଇକ୍ରେ 47 ତାଲିବାନ ଆତଙ୍କବାଦୀ ନିହତ ହୋଇଛନ୍ତି। ଅନ୍ୟ 25 ଜଣ ଆହତ ହୋଇଛନ୍ତି। ଏଥିସହିତ ତାଲିବାନର ଦୁଇଟି ଶିବିର, ଗୋଟିଏ ଗାଡ଼ି ଓ ଦୁଇଟି ଭାରୀ ଅସ୍ତ୍ର ନଷ୍ଟ ହୋଇଛି। ହେଲମାଣ୍ଡରେ ହୋଇଥିବା ଅନ୍ୟ ଏକ ଏୟାର ଷ୍ଟ୍ରାଇକ୍ରେ 10 ତାଲିବାନ ସଦସ୍ୟ ନିହତ ହୋଇଛନ୍ତି। ସେଥିରେ ତାଲିବାନର ଜର୍ଗାଇ, ହାଜି ତୁରାନ ଏବଂ ଜାର୍କାବି ନାମକ ତିନି ଜଣ ବରିଷ୍ଠ କମାଣ୍ଡର ସାମିଲ ଥିବା ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ ଟ୍ୱିଟ୍ କରି କହିଛି। ଆମେରିକାର ବାୟୁସେନା ସହଯୋଗରେ ଆଫଗାନିସ୍ତାନ ସୈନ୍ୟମାନେ ମିଳିତ ଭାବେ ତାଲିବାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ତାଲିବାନକୁ ମୂଳରୁ ହଟାଇବା ପାଇଁ ଆଫଗାନିସ୍ତାନ ଓ ଆମେରିକା କାମ କରିବା ଆରମ୍ଭ କରିଛନ୍ତି। ସୂଚନା ମୁତାବକ, ଆଫଗାନିସ୍ତାନକୁ ତାଲିବାନ ତା କବ୍ଜାକୁ ନେବା ପାଇଁ ଚେଷ୍ଟା କରୁଛି। କାନ୍ଧାରରୁ ଆମେରିକାର ସୈନ୍ୟ ପ୍ରତ୍ୟାହାର ପରେ ତାଲିବାନ ସଦସ୍ୟମାନେ ଆଫଗାନିସ୍ତାନକୁ ମାଡ଼ି ଆସୁଛନ୍ତି। ରିପୋର୍ଟ ମୁତାବକ, 10ଟି ଜିଲ୍ଲାରୁ ନଅଟି ତାଲିବାନ ନିଜ କଣ୍ଟ୍ରୋଲରେ ରଖିଛି। ଏଥିମଧ୍ୟରୁ ଆପଣଙ୍କୁ କ'ଣ ଲାଗୁଛି, ତାଲିବାନ ତା ନିଜ କଣ୍ଟ୍ରୋଲକୁ ପୁରା ଆଫଗାନିସ୍ତାନକୁ ସମ୍ପୂର୍ଣ୍ଣ ଭାବେ ଅଧିଗ୍ରହଣ କରିପାରିବ ୟା କରିପାରିବ ନାହିଁ? ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଓ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।